ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣନ୍ତୁ ଭାରତୀୟ କ୍ରିକେଟ ଖେଳାଳିଙ୍କ ଦରମା ତାଲିକା, କେଉଁ ଖେଳାଳି କେତେ ଦରମା ପାଆନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବିସିସିଆଇ ପକ୍ଷରୁ ଭାରତୀୟ କ୍ରିକେଟ ଖେଳାଳିଙ୍କ ବାର୍ଷିକ ଦରମା ବିଷୟରେ ସୂଚନା ମିଳିଛି। ଏହି ବାର୍ଷିକ ରିଟେନର ଫିସ୍ ଛଡ଼ା ଖେଳାଳିମାନେ ପ୍ରତ୍ୟେକ ମ୍ୟାଚ୍ ପିଛା ଅଲଗା ପାରିଶ୍ରମିକ ମଧ୍ୟ ପାଇଥାନ୍ତି। ଟେଷ୍ଟ ମ୍ୟାଚ୍ ପାଇଁ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯାଉଥିବା ବେଳେ ଏକ ଦିବସୀୟ ମ୍ୟାଚ୍ ପାଇଁ 6 ଲକ୍ଷ ପାରିଶ୍ରମିକ ମିଳିଥାଏ। ରିଟେନ୍ ଫିସ୍ ପାଇଁ ବିସିସିଆଇ 25 ଜଣ ଖେଳାଳିଙ୍କୁ ଚାରୋଟି କ୍ୟାଟେଗୋରୀରେ ଅଲଗା ଅଲଗା ରିଟେନ୍ ଫିସ୍ ପ୍ରଦାନ କରିଥାଏ। ନମ୍ବର 1, ଏ ପ୍ଲସ୍ କ୍ୟାଟେଗୋରୀରେ ଥିବା ଖେଳାଳିଙ୍କୁ ବାର୍ଷିକ 7 କୋଟି ଟଙ୍କା ରିଟେନ୍ ଫିସ୍ ପ୍ରଦାନ କରିଥାଏ ବିସିସିଆଇ। ଏ ପ୍ଲସ୍ କ୍ୟାଟେଗୋରୀରେ ଏବେ ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରାହ ଅଛନ୍ତି। ନମ୍ବର 2, ଏ କ୍ୟାଟେଗୋରୀରେ ଥିବା ଖେଳାଳିଙ୍କୁ ବାର୍ଷିକ 5 କୋଟି ଟଙ୍କା ଦରମା ଦେଇଥାଏ ବିସିସିଆଇ। ଏହିଥର ଏହି କ୍ୟାଟେଗୋରୀରେ ଏସ୍ ରବିଚନ୍ଦ୍ରନ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, ଏମ୍ ଏସ୍ ଧୋନି, ଚେତେଶ୍ୱର ପୂଜାରୀ, ଅଜିଙ୍କ୍ୟ ରାହାଣେ, ଋଷଭ ପନ୍ତ, ଶିଖର ଧୱନ, ମହମ୍ମଦ ଶମି, କୁଲଦୀପ ଯାଦବ ରହିଛନ୍ତି। ନମ୍ବର 3, ବି କ୍ୟାଟେଗୋରୀରେ ଥିବା ଖେଳାଳିଙ୍କୁ ବାର୍ଷିକ 3 କୋଟି ଟଙ୍କା ମିଳିଥାଏ। ଏହି କ୍ୟାଟେଗୋରୀରେ ଯୁଜବେନ୍ଦ୍ର ଚହଲ, କେ ଏଲ୍ ରାହୁଲ, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ନମ୍ବର 4, ସି କ୍ୟାଟେଗୋରୀରେ ରହିଥିବା ଖେଳାଳିଙ୍କୁ ବାର୍ଷିକ 1 କୋଟି ଟଙ୍କା ବେତନ ଦେଇଥାଏ ବିସିସିଆଇ। ଏହି କ୍ୟାଟେଗୋରୀରେ ଅମ୍ବାତି ରାୟୁଡୁ, ଦିନେଶ କାର୍ତ୍ତିକ, ଖଲିଲ ଅହମ୍ମଦ, ହନୁମା ବିହାରୀ, ରିଦ୍ଧିମାନ ଶାହ ଓ ମନୀଷ ପାଣ୍ଡେ ରହିଛନ୍ତି। ସୂଚନାଯୋଗ୍ୟ ଯେ ଗତଥର ଶିଖର ଧାୱନ ଏବଂ ଭୁବନେଶ୍ୱର କୁମାରଙ୍କୁ ବିସିସିଆଇ ଏ ପ୍ଲସ୍ କ୍ୟାଟେଗୋରୀରେ ରଖିଥିଲା। ଏଥର ଏମାନଙ୍କୁ ଏ କ୍ୟାଟେଗୋରୀରେ ରଖାଯାଇଥିବାରୁ ଏମାନେ କ୍ଷତିରେ ପଡ଼ିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଭାରତୀୟ କ୍ରିକେଟ ଖେଳାଳିଙ୍କ ଦରମା ତାଲିକା। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।